हिंदोल उपखंड स्तरीय कृषि जंत्रपाति मेला उद्घाटित। ढेंकानाल जिला हिंदोल मिनी स्टाडियम परिसर में उपखंड स्तरीय कृषि जंत्रपाति मेला उद्घाटित हो जाइछि। ଏହି କୃଷି ମେଳା ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା କୃଷି ଅଧିକାରୀଙ୍କ ସୂଚନା। ଏହି ଉଦ୍ଘାଟନ ଉତ୍ସବର ଢେଙ୍କାନାଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଶ୍ୱନାଥ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ତହସିଲଦାର ଦିଲ୍ଲୀପ କୁମାର ସେଠୀ, ଢେଙ୍କାନାଳ ଜିଲ୍ଲା କୃଷି ଅଧିକାରୀ ଜ୍ଞାନେନ୍ଦ୍ର କୁମାର ଦୋଳେଇ, ନିର୍ବାହୀ ଯନ୍ତ୍ରୀ ପ୍ରଦୂତ କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଢେଙ୍କାନାଳ ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ ହେଉଥିବା ବେଳେ କୃଷି ଅଧିକାରୀ ଜ୍ଞାନେନ୍ଦ୍ର ଦୋଳେଇ ସାମ୍ପ୍ରତିକ ସ୍ଥିତିରେ କୃଷିର ଉନ୍ନତି ପାଇଁ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିଲେ କୃଷିର ଉନ୍ନତିରେ ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଢେଙ୍କାନାଳ ମହିଷାପାଟ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ରୋଜାଲିନ ମହନ୍ତ କୃଷକ କିଭଳି ଭାବରେ ସଶକ୍ତ ହୋଇପାରିବ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଚାଷୀମାନଙ୍କ ପାଇଁ ବିଭିନ୍ନ ଯନ୍ତ୍ରପାତି ପ୍ରଦର୍ଶନ ପାଇଁ ସରକାରୀ ଭାବେ 14ଟି, ବେସରକାରୀ ଭାବେ 24ଟି କୃଷି ଯନ୍ତ୍ରପାତିର ଷ୍ଟଲ୍ ନିର୍ମାଣ କରାଯାଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ରୋଜାଲିନ ମହନ୍ତ କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳରେ କୃଷି ସମ୍ପ୍ରସାରଣ ବୈଜ୍ଞାନିକା ଭାବରେ କାର୍ଯ୍ୟ କରୁଛି। ଆମର এই ହିନ୍ଦୋଳ ବ୍ଲକରେ କୃଷି ଯନ୍ତ୍ରପାତି ମେଳା ଆଜି ଶୁଭାରମ୍ଭ ହୋଇଛି। ଯନ୍ତ୍ରପାତି ମେଳା ଦ୍ୱାରା କୃଷି ଭାଇ ଭଉଣୀମାନଙ୍କୁ ଗୋଟେ ମେସେଜ ରହୁଛି ଯେ ସେମାନେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆମର ଚାଷ କାମରେ ଯାହା ବି ବ୍ୟବହାର ହେଉଛି ତାକୁ ଆସିକି ବୁଲିକି ଦେଖନ୍ତୁ, ସମସ୍ତେ ଜାଣନ୍ତୁ କୃଷି ଯନ୍ତ୍ରପାତି ଦ୍ୱାରା କେମିତି ଶ୍ରମ ଲାଘବ ହୋଇପାରୁଛି କୃଷି କ୍ଷେତ୍ରରେ, ଆଉ ତାକୁ ନେଇକି କୃଷି ଯନ୍ତ୍ରପାତି ବ୍ୟବହାର କରିକି ଚାଷ କାମକୁ କରିକି ସେମାନେ କିପରି ଭଲ ଅମଳ କରିପାରିବେ ଆଉ କମ୍ ପରିଶ୍ରମରେ କରିପାରିବେ ସେ ନେଇ ସେ ବିଷୟରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଏଠି ଆସିକି ଦେଖନ୍ତୁ, ଜାଣନ୍ତୁ ଏବଂ କୃଷି ଯନ୍ତ୍ରପାତି କୃଷି କାର୍ଯ୍ୟରେ ବ୍ୟବହାର କରନ୍ତୁ। ମୋ ନାଁ ଶ୍ରୀ ଜ୍ଞାନେନ୍ଦ୍ର କୁମାର ଦଳାଇ, କୃଷି ଜିଲ୍ଲା ଅଧିକାରୀ କାର୍ଯ୍ୟରତ। ଆପଣମାନେ ଜାଣନ୍ତି ଚାଷୀମାନେ ହେଉଛନ୍ତି ଆମ ଦେଶର ମୁଖ୍ୟ ଅଙ୍ଗ। ସେମାନଙ୍କର ଜୀବିକାକୁ କିଭଳି ଭାବରେ ସୁସଂଗତ କରାଯାଇପାରିବ, ସେମାନଙ୍କର କାର୍ଯ୍ୟକୁ କିଭଳି ସରଳ ଏବଂ ପରିଶ୍ରମ ଲାଘବ କରାଯିବ, ସେଥିପାଇଁ ଆମର କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି ହିନ୍ଦୋଳ ସବ୍ ଡିଭିଜନରେ। ଏହା 10, 11, 12 ଏଇଭଳି 3 ଦିନ ଧରି ଏଠାରେ ଚାଲିବ ଏବଂ ଚାଷୀମାନଙ୍କ ପାଇଁ ପାଠଶାଳା ମଧ୍ୟ ରଖାଯାଇଛି। ଚାଷୀମାନେ ଆସିବେ, ବୈଜ୍ଞାନିକମାନଙ୍କ ସହିତ, ଇଞ୍ଜିନିୟରମାନଙ୍କ ସହିତ ମାନେ ମୁହାଁମୁହିଁ ଆଲୋଚନା କରିପାରିବେ, ତାଙ୍କର ଅସୁବିଧା ସୁବିଧା ଭଲ ମନ୍ଦ କହିପାରିବେ ଏବଂ ଯାହା ସରକାରଙ୍କ ଦ୍ୱାରା ସମାଧାନ କରାଯାଇପାରେ ସେଇଟା ମଧ୍ୟ କରାଯିବ।